ହାଇ ସାଙ୍ଗମାନେ, ଆଜି ମୁଁ ସକାଳେ ଗୋଟେ ଭିଡ଼ିଓ ବନେଇଥିଲି ଆମ କାମ ଯାଇକି ସରିକି ଫେରୁଥିବା ସମୟରେ। ଆଉ ସେ ଭିଡ଼ିଓରେ ମୁଁ କହିଥିଲି କି ଆଉ ଯଦି କ'ଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ କହିଲେ ମୋତେ କମେଣ୍ଟ କର, ମୁଁ ତା ଉପରେ ଭିଡ଼ିଓ ବନେଇବି କହି କହୁଥିଲି। ତ ଜଣେ ଭାଇ କହିଥିଲେ, ଭାଇ, ଆଉ ତମର ଓଡ଼ିଶାର କେଉଁ ଜିଲ୍ଲାରେ କହିକି। ମୋର ଓଡ଼ିଶାର କନ୍ଧମାଳ ଫୁଲବାଣୀରେ। ମୋର ପ୍ରପର୍ଲି ଆଡ୍ରେସ୍ ମୁଁ କହିବିନି, ଖାଲି ମୋ ଜିଲ୍ଲା ପଚାରିଥିଲେ ତ ମୁଁ ସେଥିପାଇଁ କହି କହୁଛି। ମୋର କନ୍ଧମାଳ, କନ୍ଧମାଳ ମୋର ଫୁଲବାଣୀରେ। ଆଉ ମୁଁ ଏବେ ତ କିଛି ସେମିତି ଭାବିନି କି ମୋ ବିଷୟରେ ସେମିତି କିଛି ଲଙ୍ଗ୍ ଭିଡ଼ିଓ କରିବି, ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ଯଦି ଆପଣ ସେତିକି ସପୋର୍ଟ ଦେଉଛନ୍ତି, ସେତିକି ସପୋର୍ଟ କରୁଛନ୍ତି ମୋତେ, ତାହେଲେ ମୁଁ ଆଗକୁ ମଧ୍ୟ ମୋ ବିଷୟରେ କିଛି ଭିଡ଼ିଓ ବନେଇବି। ମୁଁ ଚାହିଁଛି, ସେଥିପାଇଁ କହିକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିଛି। ଆଉ ମୋତେ କହିଥିଲେ, ଭାଇ, ତମେ ଗାଁରେ କାହିଁକି ତମେ ଭିଡ଼ିଓ କଲନି? ସତ କହିବାକୁ ଗଲେ ଗାଁରେ ଭିଡ଼ିଓ ନ କରିବାର ମୋର ଦୁଇଟି କାରଣ। ଗୋଟେ ହେଲା ମୋ ପାଖରେ ସ୍ମାର୍ଟଫୋନ୍ ନଥିଲା, ଆଉ ଗୋଟେ ହେଲା ନେଟୱାର୍କ। ନେଟୱାର୍କ ସେଠିରେ ଜିଓ ନେଟୱାର୍କ ଜମା ନାହିଁ, ତ ଭିଡ଼ିଓ ରେକର୍ଡ଼ିଂ କରିବାକୁ ବହୁତ ପ୍ରୋବ୍ଲେମ୍ ସେଇଠି। ଆଉ ସାଙ୍ଗସାଥିର ତ କାହା ମୋବାଇଲ୍ ନାହିଁ କି କାହାଠାରୁ ମାଗିକି, କାହାଠାରୁ ବନେଇକି ଛାଡ଼ିବି। ତ ଏବେ ମୁଁ ନିଜେ ବାହାରେ ଆସିକି ନିଜେ ମୋ ପଇସାରୁ ମୁଁ ନିଜେ କାମ କରିକି ଫୋନ୍ କିଣିକି ମୁଁ ଭିଡ଼ିଓ ବନାଉଛି। ଆଉ ଚେଷ୍ଟା କରୁଛି ମୁଁ ଗୋଟେ ଭଲ କ୍ୟାମେରା ସେଟଅପ୍ ନେବି, ତାପରେ ଭିଡ଼ିଓ ବନେଇବି। ଆଉ ଭାଇ କହୁଛନ୍ତି, ଭାଇ, ତମେ ମୁହଁ କ'ଣ ମେଲୁଛ? ଭାଇ, ମୁଁ ସତ କହିବାକୁ ଗଲେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ନର୍ଭସ୍ ଅଛି। ଆଉ ଯଦି ଆପଣମାନେ ଯଦି ସେତିକି ସପୋର୍ଟ କରୁଛନ୍ତି କହିଲେ ମୁଁ ନିଶ୍ଚୟ ମୁଁ ଫେସ୍ ଟୁ ଫେସ୍ ଭିଡ଼ିଓ ବନେଇବି। କିନ୍ତୁ ଏବେ ଟିକେ ମୁଁ ସେତିକି ପ୍ରିପେୟାର ନାହିଁ, ମୁଁ ଖାଲି ଜଷ୍ଟ ଏଇଟା ଷ୍ଟାର୍ଟିଂ କରିଛି। ତ ଆପଣଙ୍କର ଫୁଲ୍ ସପୋର୍ଟ ମୋତେ ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ସେମିତି କିଛି ଖରାପ ଭାବନ୍ତୁ ନାହିଁ, ମୁଁ ନିଶ୍ଚୟ ମୁଁ ଫେସ୍ ଟୁ ଫେସ୍ ଭିଡ଼ିଓ କରିବି। ଆଉ ମୋ ଚ୍ୟାନେଲ୍ଟିକୁ ଦେଖିବା ପାଇଁ ହେଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି କହିଲେ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ହେଲା ମେନ୍ର ୟୁଟ୍ୟୁବ୍ର ମେନ୍ ହେଲା ସବସ୍କ୍ରାଇବର୍। ମାନେ ତୁମର ୱାନ୍ ଇୟର୍ ଭିତରେ ତୁମର ଯାହାହେଲେ ବି 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବାର ଅଛି। ତ ମୁଁ ସେମିତି ବେଶୀ ରିକ୍ୱେଷ୍ଟ କରୁନି। ଯଦି ତମ ଆପଣମାନଙ୍କର ମୋତେ ଯଦି ସେତିକି ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସପୋର୍ଟ ଦିଅନ୍ତୁ। ଆଉ ମୁଁ ବି ଗୋଟେ ସେମିତି ଗରିବ ଘରର ପିଲା, ମୁଁ ନିଜେ ଆସି ଏବେ ବାହାରେ କାମ କରୁଛି। ଆଉ ସାଲେରୀ କଥା ମୋତେ ପଚାରୁଛନ୍ତି ଭାଇ। ଆଉ ତମେ ତ ଜାଣିଥିବ, କେତେ ଜଣ ବାହାରେ ତ କରିଥିବ, ଏବେ ହୁଏତ ଏବେ ଗାଁରେ ଥିବ, କିନ୍ତୁ ତା ପୂର୍ବରୁ ଆସିକି ତମେ ସବୁ କାମ କରିଥିବ ନା ବାହାରେ। ତ ବାହାରେ ତମେ ଜାଣିଥିବ କେଉଁ କାମରେ କେମିତି ପଇସା। ତ ମୁଁ ସକାଳେ ମୋ ଭିଡ଼ିଓ ଛାଡ଼ିଛି, ମୁଁ କେଉଁ କାମ କରୁଥିଲି। ତ ଏବେ ବି କହୁଛି, ମୁଁ ଚିକେନ୍ ସପ୍ଲାଇରେ ଅଛି, ଅର୍ଡ଼ର ଡେଲିଭରି କରୁଛି। ଆଉ ଏଠି ସେତିକି ସାଲେରୀ ନାହିଁ କି ମୁଁ ମୋ କ୍ୟାରିୟର୍ ପାଇଁ ଆଉ କ'ଣ କିଛି କରିପାରିବି। ସେଥିପାଇଁ କହିକି କି ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ଆଶା କରୁଛି ସମସ୍ତେ ମୋତେ ଭଲ ପାଇବା ଦେବେ ଏବଂ ସପୋର୍ଟ ମଧ୍ୟ କରିବେ। ତ ମୁଁ ବହୁତ କିଛି ଲଙ୍ଗ୍ ଭିଡ଼ିଓ କରିବିନି, ମାତ୍ର ଏଇ ଗୋଟେ 4-5 ମିନିଟ୍ର ଭିଡ଼ିଓ କରିବି କହିକି ଆଜି ମୁଁ ସାହସ କରିକି କରୁଛି। ଆଉ ଆପଣମାନ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍କୁ ମଧ୍ୟ ସେୟାର କରନ୍ତୁ କହିଲେ ମୁଁ ଏମିତି ମୋ ଉପରେ ଭିଡ଼ିଓ ବନେଇବି ବା ମୋ ଯାହା ବି କିଛି ଆପଣ ଯାହା ମଧ୍ୟ କହିବେ, କମେଣ୍ଟ କରିବେ, ମୁଁ ସେ ଉପରେ ଭିଡ଼ିଓ ବନେଇବି। ଆଉ ରହିଲି, ଆଉ ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ସମସ୍ତଙ୍କୁ ଧନ୍ୟବାଦ।